ବାହାଘର ଆଗରୁ ରୋଷେଇ ଶିଖିବାର ଆଜି ହେଉଛି ମୋର ଡେ 13। ଆପଣମାନେ କମେଣ୍ଟ କରିଥିଲେ ପୋଟଳ କୁର୍ମା ରେସିପି ଶିଖିବା ପାଇଁକା। ଆଜି ମୁଁ ଶିଖୁଛି, ଆପଣମାନେ ଦେଖନ୍ତୁ ମୁଁ ଠିକ୍ଠାକ୍ କରୁଛି କି ନାହିଁ। ମୁଁ ମୋର ଡ୍ରିଙ୍କ୍ସ ନେଇ କିଛି କାମ ପେଣ୍ଡିଙ୍ଗ ଥିଲା, ତାକୁ ସାରି ସାରିଲା ପରେ ଆସିଗଲି କିଚେନ୍କୁ ରୋଷେଇ ଶିଖିବା ପାଇଁକା। ପୋଟଳ ମୁଁ ଯେମିତି କଟ୍ ଲଗେଇଛି ଠିକ୍ଠାକ୍ ଲଗେଇଛି କି ଭୁଲ ଲଗେଇଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ପୋଟଳରେ ଜଣାଇବେ। କଟ୍ ଲଗାଇ ସାରିଲା ପରେ ସେଥିରେ ଲୁଣ ହଳଦୀ ଦେଇ ବହୁତ ଭଲସେ ଭାଜି ଦେଇଥିଲି। ବାପରେ କି ଗରମ! ଏଇସବୁ ମସଲାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ପୋଟଳକୁ ଭାଜି ସାରିଲା ପରେ ସେଥିରେ ଟିକେ ଜିରା ତେଜପତ୍ର ପକାଇକି ସେଇ ମସଲା ପ୍ୟୁରିକୁ ଦେଇ ଦେଇଥିଲି। ସେଥିରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଦେଇକି ବହୁତ ଭଲସେ କଷି ଦେଇଥିଲି। ମସଲା କଷା ହେଇଗଲା ପରେ ସେଥିରେ ପୋଟଳ ପକାଇକି ପୋଟଳକୁ ବହୁତ ଭଲସେ କଷି ଦେଇଥିଲି। ପୋଟଳ କଷା ହେଇସାରିଲା ପରେ ସେଥିରେ ଚାରୁମଗଜ ଆଉ କାଜୁ ପେଷ୍ଟଟାକୁ ଭଲସେ ଦେଇ ସାରିଲା ପରେ ସେଥିରେ ହାଲକା ଟିକେ ଚିନି ପକାଇଥିଲି, ଟିକେ ମିଠା ଅଂଶ ଆସିବା ପାଇଁ। ସେ ଟିକେ ଫୁଟିଗଲା ପରେ ସେଥିରେ ଟିକେ ନଡ଼ିଆ ରସ ଦେଇଥିଲି। ଶେଷ ଟିକେ କସ୍ତୁରୀ ମେଥି ପକାଇକି ବହୁତ ଭଲସେ ଫୁଟାଇ ଦେଇଥିଲି। ଏବେ ରେଡ଼ି ହେଇଗଲା ମୋ ପୋଟଳ କୁର୍ମା। ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଯେ ମୁଁ ଠିକ୍ଠାକ୍ କରିପାରିଲି କି ନାହିଁ। ରହିଲି, ଜୟ ଜଗନ୍ନାଥ।